ଗ୍ୟାସଟା ବାସୁଛି ମିଥେନ୍ ଗ୍ୟାସ ନା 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 ପେଟ୍ରୋଲ ତ ହେଲେ ଭଲ ହୁଅନ୍ତା ପେଟ୍ରୋଲ ହେଲେ ରେଟ୍ କମିଯାନ୍ତା ପଛୁ କେତେବେଳେ କଣ ଜୋରେ ଉଠିଲା ଏଟା ଲିଭୁଛି ପାଣି ଢାଳିଲେ ଲାଇନ୍ ଏଠୁ ଗ୍ୟାସ ଷ୍ଟୋରେଜ ଅଛି ଭିତରେ ଜଳିଯିବ ସେଇଆ ହେଇଛି ପାଣି ଗ୍ୟାସଟା ଆସୁଥିଲା ପାଣି ଆସିଲା ପରେ ଗ୍ୟାସଟା ଜଳିବନି ପେଟ୍ରୋଲ ଡିଜେଲ ସବୁ ପାଣି ଜଳୁଛି ଜଣା ପଡୁଛି ପାଣି ଜଳୁ ସେ ପାଣି ଅଲଗା ରଖିଲାଣି ଜଳିବ ବାହୁରିଆ ପୁଅ ନା କି ଖରାପ ଲାଗୁଛି ଦେଖିବେ କହିବେ ମଟର ରଖନ୍ତୁ ଅଧଘଣ୍ଟା ଖଣ୍ଡେ ଜଗନ୍ତୁ ଦେଖିବା ତାର ପାୱାରଟା କମୁଛି କି ବଢୁଛି ଜଳିଗଲେ ଭଲ ନହେଲେ ଅସୁବିଧା ତେଣୁ ସେ ଟିକେ ଜଗି ରଖିଲେ ଅଧଘଣ୍ଟା ଖଣ୍ଡେ ଜଳୁଛି ଭଲ ଯଦି ଅଧିକ ଜଳିଲା ଅଧିକ ହେଲା ତାହେଲେ ବ୍ରେକ୍ କରିବା ଯଦି କମି ଆସିଲା ଆମେ ଜାଣିବା ଗ୍ୟାସଟା ଷ୍ଟୋର ହେଇଥିଲା କମିଗଲା ଲାଇନ୍ ଟା କାଟି ଦଉନା ଫୋନ କରିକିରି ତାଙ୍କ ସେଇଠି ଏମସି ପକେଇ ଦଉନା ପାଣି ତ ଅଟୋମେଟିକ ପାଣି ତ ଅଟୋମେଟିକ ବାହାରୁଛି କାଇଁ ଓଭରଫ୍ଲୋ ଅଛି ନା ସୁରାଦା ପାଣି କଣ ଓଭରଫ୍ଲୋ ହେଇଯାଇଛି ପାଣି ଆଇଲା ଏତେ ଓଭରଫୁଲ ଆମେ କେମିତି ଜାଣିପାରିବା ଓଭରଫୁଲ ଆସିବା କଥା ନୁହଁ ନା 900 ଫୁଟରେ ଆମର ଓଭରଫୁଲ ଆସେ ଏଠି ଇଏ ଓଭରଫୁଲ ହେଇଗଲା ଦେଖୁଛୁ ପାଣି ବାହାରୁଛି 120 ଫୁଟ 127 ଫୁଟ ସେ ଜଳୁଛି କେତେ ସମୟ ଦେଖିବା ଟିକେ ଜିନିଷଟା ରାତି ସାରା ଆଜି କହ ଆକ୍ସନ ମୁଡେ ସବୁ ଠିଆ ହଉନା ହେଲା ମାନେ ସବୁ ଦିଆ ଭାଇ ସାବଧାନ କରିଦો ସାବଧାନ ଜାଗା ଅଛି ପାଇପଲାଇନ
ଗ୍ୟାସ୍ ଲାଇନ୍ ବାଲା ଫୋନ୍ ନମ୍ବର ଅଛି।